ପଖାଳ ଖାଇଲି। ଆଳୁ ଚକଡ଼ା ହେଇଛି, ଶାଗ ଭଜା ହେଇଛି, ପଖାଳ ଖାଇବି ବର୍ତ୍ତମାନ ଯିବି। ଦେଲା ହେଇଠି ବାହାର କରିଦେଲା ରେ 5 ଟଙ୍କା ନବ, 5 ଟଙ୍କା ନବ ଇଏ। ଯାହା ହଉ ପୁରା କାଢ଼ିଦେଲା ବାଉଁଶ ପୁରା ତା ଭିତରେ 5 ଟଙ୍କା ନବ ଇଏ ଆଉ ଫାଇନାଲ ଆଉ 5 ଟଙ୍କା ନବ। ତୁ 5 ଟଙ୍କା କ'ଣ କରିବୁ? 5 ଟଙ୍କା ନେବୁ। ଦେଖ ଏଠି ଗୋଟେ ପିଲା କେତେ କଷ୍ଟରେ ଭିଡ଼ି ଭିଡ଼ି ଏତେ ବାହାର କାଢ଼ିଦେଲା। ଦେଖ ରେଖା ଏଟାରେ ଭିଡ଼ିକି ବାହାର କରିଦେବ। ଗୋଟେ ଜଙ୍ଗଲ ଏଇଠି, ଖାଲି ଜଙ୍ଗଲ। ମୁଁ ଏ ବର୍ତ୍ତମାନ ବାଉଁଶ ହାଣିବି, ବାଉଁଶ ହଣା ହେଲେ ବାଡ଼ ଦିଆହେବ ଆମର। ଜୟ ଜଗନ୍ନାଥ। ଏବେ ଉଠିଲି ମୁଁ, ଏବେ 10ଟା 10:10ରେ ମୁଁ ଉଠିଲି। ବିରି ବଟା ଚାଲିଛି, ଆମର ପିଠା ହବ ଆଜି। ଫୋନ୍ ଆସିଗଲା ତାର। ଆମର ନୁହେଁ ଏକୁଟିଆ, ଆମର ହେଉଛି ଏଇ ବୁଦାଟା।